ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ନମସ୍କାର ଜଣାଉଛି। ପ୍ରଥମେ ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସିଟି ଆଉ ବିଇଡ଼ି 2018 ନୂଆ ଭିଡ଼ିଓଟିଏ। ତ ଏଥିରେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ନିଜର ସିଟି ବିଇଡ଼ି ରେଜଲ୍ଟ ଦେଖିବା ସହିତ ତା ସହିତ କେତୋଟି ଆଟେମ୍ପ୍ଟ କରିଥିଲେ ଦେଖିପାରିବେ, ତାପରେ କେତୋଟି ଠିକ୍ ରହିଛି ତାହା ବି ଦେଖିପାରିବେ, ଆଉ ସେଥିମଧ୍ୟରୁ କେତୋଟି ଭୁଲ ରହିଛି ସେ କଥା ବି ଆପଣମାନେ ଦେଖିପାରିବେ। ତ ଏସବୁ ଗୁଡ଼ିକ ଅପସନ୍ ରିସେଣ୍ଟଲି ହିଁ ଆସିଛି, ତ ସେଥିପାଇଁ ମୁଁ ନୂଆ ଭିଡ଼ିଓଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେଉଁଟାକି ରିସେଣ୍ଟଲି ସିଟି ଆଉ ବିଇଡ଼ି ରେଜଲ୍ଟ ବାହାରିଥିଲା, ତ ସେଥିରେ ଆପଣମାନଙ୍କୁ ଆପଣଙ୍କର ମାର୍କ ଆଉ ଆପଣଙ୍କର ରାଙ୍କ କେତେ ରହିଥିଲା ତାହା ଆପଣମାନଙ୍କୁ ସିଏ ଦେଖାଇଥିଲା। ତ ରିସେଣ୍ଟଲି ଆଉ ଅପସନ୍ ଗୁଡ଼ିକ ସବୁ ଆସିଛି, ଯେଉଁଟାକୁ ଆପଣମାନେ କେତେଟି ଠିକ୍ କରିଥିଲେ, କେତୋଟି ଭୁଲ ରହିଛି, ଆଉ କେତେ ଆପଣଙ୍କର ଆଟେମ୍ପ୍ଟ ରହିଛି ବା ଆପଣ କେତେଟି ଆଟେମ୍ପ୍ଟ କରିଥିଲେ, ସେସବୁ ଗୁଡ଼ିକ ଅପସନ୍ ଦେଇଛି ଆପଣମାନଙ୍କୁ, ସେଥିରେ ଦେଖିପାରିବେ। ତ ଏଥିରେ ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ, ଏଥିରେ samsodisha.gov.in ୱେବସାଇଟ୍ ଓପନ୍ କରିକି ଆପଣ ତାହା ଦେଖିପାରିବେ। ଏଥିରେ କ୍ଲିକ୍ କରିଦିଅନ୍ତୁ, ତ ତଳକୁ ପଳେଇ ଆସନ୍ତୁ ନେକ୍ସଟ, ତ ଟିଚର୍ ଏଜୁକେସନ୍ରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ଏଥିରେ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର୍ ଗୋଟେ ଦେଇଦିଅନ୍ତୁ ଏଥିରେ, ତାପରେ ସର୍ଚ୍ଚ ମାରିଦିଅନ୍ତୁ, ତ ଏଥିରେ ପଳେଇ ଆସିବ ଦେଖିବେ। ତ ଏ ଦେଖନ୍ତୁ ଆପଣ ଦେଖିପାରୁଥିବେ ନେମ୍ ରହିଛି ସମୀର କୁମାର ଶୃଙ୍ଖଳା, ଦେଖିପାରୁଥିବେ ଆପଣମାନେ। ତ ଏଥିରେ ଆପଣ ଦେଖିପାରୁଥିବେ ଯେଉଁଟାକି ଏଣ୍ଟ୍ରାନ୍ସ ମାର୍କ ତାର କେତେ ରହିଛି, 18 ରହିଛି। ତ ଆଟେମ୍ପ୍ଟ ସେ କେତେ କରିଥିଲା, ଯେଉଁଟାକି ଟୋଟାଲ 58 ମାନେ 58ଟି ସେ କରିଥିଲା ଆଟେମ୍ପ୍ଟ, ଏତିକିଟି ସେ ମାନେ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲା। ତାପରେ ରହିଛି କରେକ୍ଟ, ସେଥିମଧ୍ୟରୁ 26ଟା ହେଲା ତାର କରେକ୍ଟ। ତାପରେ ରହିଛି ରଙ୍ଗ କେତେଟା, ସେହି ମଧ୍ୟରୁ ଯେଉଁଟାକି 32, ତ 32 26କୁ ମିଶାଇ ଦେଲେ 58 ଆସୁଛି, ଠିକ୍ ଅଛି। ତ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ରାଙ୍କ ତାର ରହିଛି ଏତିକି ରାଙ୍କ। ତ ସାଙ୍ଗମାନେ ଆପଣ ଜାଣିଛନ୍ତି ଯେଉଁଟାକି ନେଗେଟିଭ ମାର୍କ ପାଇଁ କେତେ ମାର୍କ କଟିବ, ଯେଉଁଟାକି 0.25 ମାର୍କ କଟିବ। ତ ସେଥିପାଇଁ ଆପଣମାନେ ନିଜ ନିଜର କାଉଣ୍ଟ କରିପାରିବେ କେତୋଟି ଆଟେମ୍ପ୍ଟ ନେଇଥିଲେ, ତା ସହିତ କେତୋଟି ସେ ମଧ୍ୟରୁ କରେକ୍ଟ ରହିଛି, ରଙ୍ଗ ରହିଛି। ତ ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କାଉଣ୍ଟ କରାଯାଏ। ଦେଖନ୍ତୁ ନେଗେଟିଭ ମାର୍କ ପାଇଁ 0.25 ଅଛି କଥା ଆମେ ଜାଣିଛୁ କଥା, ତ ସେଥିପାଇଁ ଏହାର ଦେଖନ୍ତୁ ରଙ୍ଗ କେତେ ରହିଛି 32। ତ ଆମେ କ'ଣ କରିବା, 32 × 0.25, 0.25 କରିଦେଲେ ଆମର ଆସିଯିବ, ତ ତା ଯେତିକି ବାହାରିବ ସେଟା ଆମେ କରେକ୍ଟ ମାର୍କ ଯେଉଁ ରହିଛି 26 ରହିଛି, 26ରୁ ଆମେ ସେତିକି ବିୟୋଗ କରିଦେବା, ବିୟୋଗ କରିଦେଲେ ଆପଣଙ୍କର 18 ଆସିଯିବ। ତ ମୁଁ ଏଥିରେ ଆପଣଙ୍କୁ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହାର କେତୋଟି ଭୁଲ ଆନ୍ସର୍ ରହିଛି, 32ଟି, ତ 32 ଲେଖିଦେଲେ ଇଣ୍ଟୁ କ'ଣ କରିବେ, 0.25 କରିଦିଅନ୍ତୁ, 0.25 ଇଜିକ୍ୱାଲ୍ ଟୁ କେତେ ରହିଛି, 8। ତ ତାର 26 ଥିଲା ଠିକ୍ ଆନ୍ସର୍, 26 - 8 କେତେ ହେଲା, 18। ତ ତାର ତ ଆନ୍ସର୍ ବି 18 ରହିଛି, ମୁଁ ଆପଣଙ୍କୁ ଏଥିରେ ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ ତାର ଦେଖିପାରୁଥିବେ ଏଣ୍ଟ୍ରାନ୍ସ ମାର୍କ ରହୁଛି 18, ଠିକ୍ ଅଛି। ତ ଏମିତି ଆପଣମାନେ ଦେଖିପାରିବେ। ତ ଏହା ଥିଲା ଡିଟେଲ୍ସ ଉପରେ, ଯଦି ଆପଣଙ୍କର ଏଭଳି ସବୁ କିଛି ଭୁଲ ଭାଲ ରହିଥାଏ ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ମୁଁ ନିହାତି ନେଇ ଆସିବି ଏମିତି ସବୁ ରିଲେଟେଡ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହା ହେଇଥିଲା ଭିଡ଼ିଓଟି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ସିଓର ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତ ଆପଣଙ୍କର କେତେ ମାର୍କ ରହିଛି ପ୍ଲିଜ୍ ମୋତେ କମେଣ୍ଟ କରିକି ବି ଜଣାଇ ଦିଅନ୍ତୁ, ଆଉ ଯେବେ ବି ଏହାପରେ କଟ୍ ଅଫ୍ ରିଅଲ କଟ୍ ଅଫ୍ ଆସିବ ବା ଫାଇନାଲ କଟ୍ ଅଫ୍ ଆସିବ, ତ ମୁଁ ସିଓର ନେଇକି ଆସିବି ଆପଣଙ୍କ ପାଇଁ ଭିଡ଼ିଓଟିଏ। ତ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ସେୟାର ନିହାତି କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଯଦି କରିନାହାନ୍ତି ଆମ ଟେକ୍ ଉପରେ ଜଣକୁ ସବସ୍କ୍ରାଇବ୍, ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ।